ଗଞ୍ଜାମରେ କମୁଛି, ଖୋର୍ଦ୍ଧାରେ ବଢୁଛି। କରୋନା ଲଢେଇରେ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି ଖୋର୍ଦ୍ଧା। ଆଜି 30 ଜିଲ୍ଲାରୁ ଯେଉଁ 2898 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ଭିତରୁ ଖୋର୍ଦ୍ଧାରେ ସର୍ବାଧିକ 524 ପଜିଟିଭ। 11 ଜିଲ୍ଲାରେ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। 2898 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1792 ଥିବାବେଳେ ସ୍ଥାନୀୟ ସଂକ୍ରମିତ 1106 ଜଣ ଅଛନ୍ତି। ସେହିପରି କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍, ପୁଣି 8 ମୁଣ୍ଡ ନେଇଛି ମହାମାରୀ। ଗଞ୍ଜାମରୁ 4, କଟକ ଓ ଢେଙ୍କାନାଳରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ପୁରୀ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଆମ ଜିଲ୍ଲାରେ ଆଉ ଅଧିକ 37 ଜଣ କରୋନା ପଜିଟିଭ ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ସବୁଠୁ ଅଧିକ ହେଉଛି ନବରଙ୍ଗପୁର ବ୍ଲକ, ନବରଙ୍ଗପୁର ମ୍ୟୁନିସିପାଲିଟି 11, ଉମରକୋଟ ମ୍ୟୁନିସିପାଲିଟି 7, ନବରଙ୍ଗପୁର ବ୍ଲକ 1 ଆଉ ଅନ୍ୟମାନଙ୍କୁ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟର ଏବଂ କୋଭିଡ କେୟାର ସେଣ୍ଟରକୁ ସିଫ୍ଟ କରିକି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଆମ ରାୟଗଡ଼ା ଜିଲ୍ଲାରୁ 105 ପଜିଟିଭ କେସ୍ ଚିହ୍ନଟ ହୋଇଛି। ବିଷମକଟକରୁ ଜଣେ, କେସିଂପୁରରୁ 19 ଜଣ, କାଶୀପୁରରୁ ଜଣେ, କୋଲରାରୁ 3 ଜଣ, ମୁନିଗୁଡ଼ାରୁ 14 ଜଣ, ପଦ୍ମପୁରରୁ 19 ଜଣ, ତା ଦେହରେ କଣ୍ଟାକ୍ଟ ଟ୍ରେସିଂରୁ 64 ଜଣ, ଆଇଏଲ୍ଆଇ ସାରିରୁ 57 ଜଣ। ସେପଟେ ରାଜ୍ୟରେ ଦିନକରେ ହୋଇଛି ରେକର୍ଡ ପରୀକ୍ଷା। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 53,478 କରୋନା ଟେଷ୍ଟ ହୋଇଛି, ଯେଉଁଥିରେ 47,512 ଜଣଙ୍କର ଆଣ୍ଟିଜେନ୍, 5,849 ଆର୍ଟିପିସିଆର୍ ଓ 117 ଟ୍ରୁନେଟ୍ ଟେଷ୍ଟ ରହିଛି। ଗଞ୍ଜାମରେ ସର୍ବାଧିକ 6,564 କରୋନା ଟେଷ୍ଟ ହୋଇଛି। ଗତ 4 ଦିନ ଧରି ରାଜ୍ୟରେ ଦିନକୁ 50,000ରୁ ଅଧିକ ଟେଷ୍ଟିଂ କରାଯାଉଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 11,15,947 ଟେଷ୍ଟିଂ ହୋଇଛି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ରାଜ୍ୟ ସରକାରଙ୍କ ଚିନ୍ତା ବଢାଇଛି। ପୂର୍ବରୁ ଗଞ୍ଜାମ ପାଇଁ ସରକାର ଚିନ୍ତିତ ଥିବା ବେଳେ ବର୍ତ୍ତମାନ ଖୋର୍ଦ୍ଧା ଏବଂ କଟକର ସ୍ଥିତି ଅଣାୟତ ହେବାରେ ଲାଗିଛି। ରାଜ୍ୟରେ 70,000 ପାର ହୋଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।